କଟକ ଚୌଦ୍ୱାରରେ ତ୍ରିମୁଖୀ ଲଢ଼େଇ ଭୋଟରଙ୍କୁ ମନାଇବାକୁ ତିନି ଦଳର କସରତ ଗଡ଼ ଜିତିବାକୁ ଜୋରସୋର ପ୍ରଚାର କଟକ ଚୌଦ୍ୱାର ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ନୟନ ମହାନ୍ତି ନୟନଙ୍କ ଉପରେ ତୃତୀୟ ଥର ଲାଗି ଆସ୍ଥା ପ୍ରକଟ କରିଛି ବିଜେପି ନୟନ କହିଛନ୍ତି ଦଶ ବର୍ଷ ଭିତରେ କଟକ ଚୌଦ୍ୱାରରେ କୌଣସି କାମ ହୋଇନାହିଁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଦୁର୍ନୀତି ହୋଇଛି ନିର୍ବାଚନ ଥିବାରୁ ବିଜେଡି ଓଟିଏମ୍ ପୁନରୁଦ୍ଧାର ନାଁରେ ୱେଲ୍ସ୍ପନ୍ କମ୍ପାନୀକୁ ଡାକି ଜନସାଧାରଣଙ୍କୁ ଭୂଆଁ ବୁଲାଉଛି ବୋଲି କହିଛନ୍ତି ନୟନ ମହାନ୍ତି ଲୋକଙ୍କ ଅଭିଯୋଗ ହେଉଛି ବହୁତ ଦିନ ବିଜେଡିକୁ ଭୋଟ ଦିଆଗଲା ଏଠି ଜଣେ ସ୍ଥାନୀୟ ନେତାକୁ ଭୋଟ ଦିଆଗଲା ବାପ ଲଢ଼ୁଥିଲେ ଚିଟ୍ଫଣ୍ଡରେ ଫସିଲେ ତାପରେ ବାପକୁ ନବୀନ ବାବୁ ବଦଳେଇକି ତାଙ୍କ ଦଳ ସଭାପତି ବଦଳେଇକି ଫେର ତାକୁ ପୁଅକୁ ଦେଲେ ପୁଅ ବିଧାୟକ ହେଲା କିନ୍ତୁ ପୁଅ ଜାଗାରେ ଯାଇକି ବାପ ଫିତା କାଟିଲେ ଏସବୁ ପ୍ରହସନକୁ ଲୋକ ଜାଣିକି ଲୋକ ବର୍ତ୍ତମାନ ବିତସ୍ପୃହ ହେଲେଣି ପ୍ରକୃତ ଇଲେକ୍ସନ୍ ପାଇଁ ହେଇଛି ସବୁବେଳେ ସେ କହନ୍ତି ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ହେଲେ କହନ୍ତି ଯେ ଓଟିଏମ୍ ଖୋଲିବ ଓଟିଏମ୍ ପାଇଁ ଟଙ୍କା ହାଇକୋର୍ଟରେ ଦିଆହେଇଛି ଆଇନଗତ ପ୍ରତିବନ୍ଧକ ଅଛି ଆମେ ଓଟିଏମ୍ କରିପାରୁନୁ ଏଇସବୁ କଥା କହିକି ନିର୍ବାଚନ ବୈଧରେ ପାରନ୍ତି ଏଥର ବି ମଧ୍ୟ ସେ ୱେଲ୍ସ୍ପନ୍ କମ୍ପାନୀ ଗୋଟେ କମ୍ପାନୀକୁ ଡାକିକି ଆଣିଛନ୍ତି ଏବଂ ତାକୁ ମଧ୍ୟ ଶୁଭ ଦେଇଛନ୍ତି କିନ୍ତୁ ବର୍ତ୍ତମାନ ଲୋକଙ୍କ ଭରସା ହେଉନି ଚୌଦ୍ୱାରବାସୀ ତ ଜାଣିଛନ୍ତି ଏଇଟା ହେଉଛି ଗୋଟେ ମାନେ ରାଜନୈତିକ ଡ୍ରାମା ପ୍ରତିବର୍ଷ ସେମାନେ ଭୋଗିଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ମୀରା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ମୀରା ହେଉଛନ୍ତି ପୂର୍ବତନ ବିଧାୟକ କଂଗ୍ରେସ ନେତା ରବି ମଲ୍ଲିକଙ୍କ ବୋହୁ ନିର୍ବାଚନ ମଇଦାନକୁ ପ୍ରଥମ ଥର ଲାଗି ଆସିଥିଲେ ମଧ୍ୟ ଏକ ରାଜନୈତିକ ପରିବାରର ସଦସ୍ୟ ହୋଇଥିବାରୁ ରାଜନୀତିରେ ସେ ଅଜ୍ଞ ନୁହନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଉଭୟ ବିଜେଡି ଏବଂ ବିଜେପିକୁ ସିଧା ଟକ୍କର ଦେବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ମୀରା ମଲ୍ଲିକ କଂଗ୍ରେସର ସବୁବେଳେ କଂଗ୍ରେସ ଫୋକସ୍ କରେ ଯୁବପିଢ଼ିର ରୋଜଗାର ଉପରେ ତ ଦୀର୍ଘ 25 ବର୍ଷ ହେଲାଣି ବିଜେଡି ସରକାର ଥାଇ ମଧ୍ୟ ଦେଖନ୍ତୁ ଜାଇକା ପ୍ରୋଜେକ୍ଟର ଆମେ ଜାଇକାର ଅସୁବିଧାର ଦୀର୍ଘ ବିଗତ ଦୁଇଟି ଇଲେକ୍ସନ୍ ହେଲାଣି ଆମେ ଜାଇକାର ଅସୁବିଧାଟି ଆମେ ଶୁଣି ଆସୁଛେ କିନ୍ତୁ ତାର କୌଣସି ଡେଡ୍ଲାଇନ୍ ସରକାର ଦେଉନାହାନ୍ତି କେବେ କମ୍ପ୍ଲିଟ୍ ହେବ ତା ପାଇଁକି କଟକବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ଏହିସବୁ ମୁଦ୍ଦା ରହିଛି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ମୁଁ ସେଇ ଅସନ୍ତୋଷକୁ ନେଇକି ତାଙ୍କ ପାଖରେ ପହଞ୍ଚିବି ତାଙ୍କରି ଅସୁବିଧାର ମୋର ଗୋଟେ ବିଶ୍ୱାସ ଯେ ମୁଁ ଲୋକଙ୍କ ପାଖରେ ଛିଡ଼ା ହେବି ଏଥର ବିଜେଡି କୌଣସି ରିକ୍ସ ନ ନେଇ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମଇଦାନକୁ ଓହ୍ଲାଇଛି ନାଁ ଘୋଷଣା ପରେ ସୌଭିକ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହିତ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗାମୀ ଦିନମାନଙ୍କରେ ସାମୂହିକ ସ୍ୱାର୍ଥ ପାଇଁ ଚୌଦ୍ୱାର କଟକର ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ ନିଶ୍ଚିନ୍ତ ଭାବରେ ସେ ପ୍ରସ୍ତାବକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ ବିଜେଡିର ଗଡ଼ କୁହାଯାଉଥିବା ଚୌଦ୍ୱାର କଟକରେ ଏଥର ପୁଣି ଶଙ୍ଖ ବାଜିବ ନା ଜନତା ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ଭରସା କରିବେ ତାହା ଦେଖିବାକୁ ବାକି ରହିଲା କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ